ଦୃଢ ଇଚ୍ଛା ଶକ୍ତି, କଠିନ ପରିଶ୍ରମ, ନିଷ୍ଠାପର କାର୍ଯ୍ୟ କରିବା ସହ ପିତାମାତା ଗୁରୁ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ପୂର୍ବକ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କର୍ମ କଲେ ସଫଳତାର ଶୀର୍ଷରେ ପହଞ୍ଚିହେବ ବୋଲି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବିଦ୍ୟାର୍ଥୀମାନଙ୍କୁ ଉପଦେଶ ଦେଇଛନ୍ତି। ପିଲାମାନଙ୍କର ଆଗ୍ରହ ଇଚ୍ଛା ଶକ୍ତି ଅନୁଯାୟୀ ପିତାମାତାମାନେ ଉଚ୍ଚ ଶିକ୍ଷା ଦେବା ପାଇଁ ଆଗେଇ ଆସିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ମାଟ୍ରିକ ପରୀକ୍ଷାରେ 90% ଅଧିକ ନମ୍ବର ରଖି A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅଧିକ ପ୍ରେରଣା ଓ ଉତ୍ସାହ ଦେବା ପାଇଁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଲେପୁର ହାଇସ୍କୁଲ ଅଡିଟୋରିୟମରେ BEO ଜଗବନ୍ଧୁ ଶତପଥୀଙ୍କ ପରାହତ୍ୟରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ବ୍ଲକର ଆତ୍ମ ସଭାପତି ତଥା ପ୍ରାକ୍ତନ ଅଧ୍ୟକ୍ଷ ଦିଲୀପ ଦାସ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ବ୍ଲକ BJD କାର୍ଯ୍ୟକାରୀ ସଭାପତି ନାରାୟଣ ପତି, ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିଳାସିନୀ ବାହିନୀ ପତି ଅଶୋକ ପତି, ପ୍ରାକ୍ତନ BRCC ରଜନୀକାନ୍ତ ଦାସ ପ୍ରମୁଖ ଯୋଗ ଦେଇ ବିଦ୍ୟାର୍ଥୀମାନଙ୍କୁ ବଡ ମଣିଷ ହେବା ପାଇଁ ଉତ୍ତମ ମାର୍ଗଦର୍ଶନ ଦେଇଥିଲେ। ସାଲେପୁର ବ୍ଲକରେ 10ମ ଶ୍ରେଣୀରେ A1 ଉତ୍ତୀର୍ଣ୍ଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ସାଲେପୁର ହାଇସ୍କୁଲରେ ସମ୍ବର୍ଦ୍ଧିତ କରାଗଲା ଏବଂ ସର୍ବପ୍ରଥମେ ମୁଁ ସମସ୍ତ ଛାତ୍ରଛାତ୍ରୀ ତାଙ୍କ ପିତାମାତାଙ୍କୁ ସମ୍ମାନ କରିବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ଭବିଷ୍ୟତରେ ତାଙ୍କ ଉଜ୍ଜଳ କାମନା କରୁଛି, ଭବିଷ୍ୟତରେ ଏ ଅଞ୍ଚଳର ସୁନାମ ରଖନ୍ତୁ ଏବଂ ତାଙ୍କ ଉତ୍ତରତ କାମ କରୁ, ଯାହା ସହଯୋଗ ଉଚ୍ଚସ୍ତରୀୟ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ସହଯୋଗ ଆମର ବିଶେଷ କରି ଏଇ ଯେଉଁ A1 ମେଧା ଯେଉଁମାନେ ବାର୍ଷିକ ଉଚ୍ଚ ବିଦ୍ୟାଳୟ ପରୀକ୍ଷାରେ ପାଇଛନ୍ତି A1, ସେମାନଙ୍କୁ ମାନ୍ୟବର ବିଧାୟକଙ୍କ ଦ୍ୱାରା 2 ବର୍ଷ ଧରି ଦିଆଯାଉଛି। ତାଙ୍କୁ ପ୍ରୋତ୍ସାହନ କରାଯାଉଛି, ସେ ଆଗାମୀ କାଲିର ସେମାନେ ହେଉଛନ୍ତି ଭବିଷ୍ୟତ ନାଗରିକ, ଯେଉଁମାନେ କି ଆଗାମୀକାଲି ଆମ ଦେଶକୁ ଜାତିକୁ ଗଢ଼ିବେ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଧାୟକଙ୍କର ପରିକଳ୍ପନା। ସାଲେପୁର ସୁରେନ୍ଦ୍ର ରାଉତ କରି ପୋଷ୍ଟ କାମିଆ ଟିଭି।